ନମସ୍କାର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜି ମୁଁ ମଥୁରା ମଙ୍ଗଳର ଅଷ୍ଟାଦଶ ଛାନ୍ଦ ଆଲୋଚନା କରିଛି ଅଷ୍ଟାଦଶ ଛାନ୍ଦର ସାରାଂଶ ହେଉଛି କଂସ ରାଜାଙ୍କ ଡଗରାଶି ଶ୍ରୀକୃଷ୍ଣଙ୍କ ରଜକ ନିଧନ ଗନ୍ଧପୁଷ୍ପହରଣ ଓ ଧନୁଭଗ୍ନ ଆଦି ସମ୍ବାଦ ଦେଇଅଛି କଂସ ରାଜାଙ୍କୁ ଆସିକି ଡଗର ସମ୍ବାଦ ଦେଇଛି ହେ ମହାରାଜ ନନ୍ଦର ତନୁଜ ତୁମ୍ଭର ଧନୁ ଭାଙ୍ଗି ଦେଇଛନ୍ତି ଦ୍ୱାରପାଳଙ୍କ ଗର୍ବ ଭାଙ୍ଗି ଦେଇଛନ୍ତି ଏହା ଶୁଣି ଦୁର୍ମିଳାନନ୍ଦନ କିଛି ସମୟ ତୁନି ହୋଇ ରହିଲେ ଡଗର କୃଷ୍ଣ ଓ ବଳରାମଙ୍କ ଦ୍ୱାରା ଅସୁରଗଳଙ୍କ ବଧ ସମ୍ପର୍କରେ ବୁଝାଇ କହିଲା ଏହା ଶୁଣି କଂସ କହିଲା ନିଶ୍ଚୟ ମୋର ନାଶ ହେବ ମୁଁ ମୋ ନିଜ ସୁଖ ଲାଗି ନିଜ ଅଙ୍ଗ ହାଣିଲି କାହାକୁ ମୁଁ ଧନୁଯାତ୍ରା ଦେଖିବା ପାଇଁ ଡାକି ଆଣିଛି ଯେଉଁମାନେ ମୋତେ ବଳ ସାହସ ଦେଇ କହୁଥିଲେ କୃଷ୍ଣଙ୍କୁ ବିନାଶ କରିବେ ବୋଲି ସେମାନଙ୍କୁ ମୁଁ ଜାଣିଗଲିରେ ଡଗର କଂସ ଅତ୍ୟନ୍ତ କ୍ରୋଧ ପ୍ରକାଶ କରିଅଛି କଂସ ତାର ମଲ୍ଲମାନଙ୍କୁ ଏଥିପାଇଁ ନିନ୍ଦା କରିଅଛି ଶତ୍ରୁ ନଥିବା ବେଳେ ପଛରେ ବଡ଼ ଗର୍ବର ସହ କଥା କୁହନ୍ତି ସାମ୍ନାକୁ ଆସିଲେ ଶତ୍ରୁ ସୀମା ଛାଡ଼ି ଚାଲିଯାଆନ୍ତି ଧନ୍ୟ ସେ କ୍ଷତ୍ରୀୟମାନେ ସେମାନେ ସଂଗ୍ରାମରୁ ଫେରିଯାଇଛନ୍ତି ସେମାନଙ୍କୁ କି ଉପମା ଦେବିରେ ଡଗର ନିଜ କାର୍ଯ୍ୟ ଯିଏ ନିଜେ ନ କରେ ତାକୁ ନପୁଷଙ୍କ କୁହାଯାଏ ଓ ସେମାନଙ୍କୁ ତିନି ଲୋକ ନିନ୍ଦା କରିଥାନ୍ତି ମୁଁ ଯାହା ପର ପ୍ରତି ଆଶା କରି ମରୁଛି ମୋ ଠାରୁ ଆଉ କେହି ଅବିବେକ ନାହାନ୍ତି ରେ ଡଗର କଂସର ମଲ୍ଲମାନେ କଂସର କ୍ରୋଧ ଉପଶମ କରିବା ନିମନ୍ତେ ତାଙ୍କୁ ସାହସ ଦେଇ କେତେକ କଥା କହି ଅଛନ୍ତି ମଲ୍ଲମାନେ କହୁଛନ୍ତି ମହାରାଜ ଛୋଟ ବାଳକମାନଙ୍କୁ ମାରିବେ ଆପଣ ଆମକୁ ଆଜ୍ଞା କରନ୍ତୁ ଆମେ ଯାଇ ମାରିବୁ ଭସ୍ମ କୂଢ଼କୁ ଆପଣ ବତାସ ଲୋଡ଼ୁଛନ୍ତି ଅନେକ କାଳରୁ ପୁରୁଣା ସରାସନ ଥିଲା ବୋଲି ନନ୍ଦଚାଟ ଭାଙ୍ଗିଦେଲା ଏହା ଶୁଣି ତୁମେ ଅସ୍ଥିର ହେଉଛ କାଲି ସକାଳେ ଦେଖିବା ଆମ ସମ୍ମୁଖରେ ପଡ଼ିଲେ କେମିତି ବଞ୍ଚିବେ ତୋଳି ଧରି କଚାଡ଼ି ଦେବୁ ମାରିଦେବୁ ତା'ର ଅଭିମାନ ସରିଯିବ ଚନ୍ଦ୍ର ସୂର୍ଯ୍ୟ ମଘବାନ ଏହାର ସାକ୍ଷୀ ସ୍ୱରୂପ ରହିବେ ସେମାନେ ଯେ ଅକ୍ଳେଶରେ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବେ ଏହି କଥା କଂସ ଆଗରେ ପ୍ରକାଶ କଲେ ଶ୍ରୀକୃଷ୍ଣଙ୍କୁ ବଧ କରିବା ନିମନ୍ତେ ଯୋଜନା ସ୍ଥିର କଲେ ଅସୁରଗଣ ସନ୍ତୋଷ ଦେବାପ୍ରାୟ କହୁଛନ୍ତି କାଲିର କଥାକୁ ମନର ବ୍ୟଥାକୁ ଛାଡ଼ନ୍ତୁ ଆଜି ତ ବିଳମ୍ବ ହେଲାଣି ଶତ୍ରୁ ଆମେ ମାରିବୁ ତୁମେ ଅସ୍ଥିର ହୁଅ ନାହିଁ ଦନ୍ତିପାଳକୁ ସିଂହ ଦୁଆରେ ରଖି ସଭା ଆରମ୍ଭ କରନ୍ତୁ ଏକଥା ଶୁଣି ଧନୁଜ ରୂପାମଣି ଆନନ୍ଦିତ ହେଲେ ମିଥ୍ୟା କଥା ଶୁଣି ସନ୍ତୋଷଜନକ ଭାବରେ ପଲଙ୍କରେ ଶୋଇପଡ଼ିଲେ ବୋଲି ବୈରାଗୀ ଭକ୍ତଚରଣ ଦାସ କହିଛନ୍ତି ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ ଧନ୍ୟବାଦ